ମଜା ବଢିଆ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର ଆଉ ଏକ ଗୋଟେ ସ୍ପେଶାଲ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ସ୍ପେଶାଲ ଆ ପାଇଁ କହିବା ପୂର୍ବରୁ ଆଗେ କହିଦବ ନା, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ଅଲ୍ ନୋଟିଫିକେସନ ଅନ୍ ରଖନ୍ତୁ, କାରଣ ନୂଆ ନୂଆ ଭିଡ଼ିଓର ଆମର ଆପଣ ସର୍ବପ୍ରଥମ ପାଇପାରିବେ ଆଉ ଆମ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ତାପରେ କଣ କହିବୁ, କହୁନୁ, ମାନେ ଆଙ୍କ କହିବା କଥା ମାନେ ମୁଁ ଯୋଉଟା କୁହେ ସେମାନେ ଆଜି କହିଛନ୍ତି, ବଢିଆ ଖୁସି ଲାଗିଲା, ସେମାନେ ଦୁଃଖ ମଧ୍ୟ ସେତିକି ସେଟା ଦେଖିଛୁ। ଆଉ ଗୋଟେ ଭଉଣୀର ଆମର ବାହାଘର ହେଇଯାଇଥିଲା, ତ ନେକ୍ସଟ ଆମର ଗୀତାର ବି ବାହାଘର ହେଇଯିବ, ସେଇଟା ତାର ଆଜି ନିର୍ବନ୍ଧ ହଉଛି ନା କି, ଆଉ ତା ମନଟା ବି ଦେଖୁନାହାନ୍ତି, ଖାଲି କି ଇମୋସନାଲ ହେବେ ସେଇଥିପାଇଁ ଆମେ ଯୋଉ କିଛି ନାହିଁ ଏରା ସେ ମାନେ ଝିଅ ଜନ୍ମ ଆସିଛନ୍ତି ପରଘର ନିଶ୍ଚିନ୍ତ ସମସ୍ତଙ୍କର, ସେଥିରେ ମନ ଦୁଃଖ କରିବାର ନାହିଁ, ଯାହା ହେଲେ ଟିକେ ଆମକୁ ଛାଡ଼ିକି ଯିବା ସେଟା ଦୁଃଖ ତାକୁ ଲାଗିବ, ସେ କିଛି ମନ ଦୁଃଖ ନାହିଁ ନା କଣ। ଆଜି ତାର ନିର୍ବନ୍ଧ, ଖିଆ ପିଆ ବି ଚାଲିଛି, ସେପଟେ ରୋଷେଇବାସ ବି ଚାଲିଛି, ମୁଁ ନେଇକି ଦେଖିବି ଆପଣଙ୍କୁ କଣ କଣ ଆଇଟମ ହେଇଛି। ଖାଇବା ପିଇବା ପ୍ରତି ଆମେ ଟିକେ ଅଧିକା ଧ୍ୟାନ ଦଉ, କାରଣ ଟିକେ ଭୋକଟା ଦାମ ଆମେ ନା, ତ ସେଥିଲାଗି ଆଉ କଣ କହ ଏକ୍ସପିରିଏନ୍ସ ପୁରା ମାନେ ସିଆଡ଼େ ଅଛି ତାକୁ ପଚାରିନି ହେଲେ ଆଜି ନାହିଁ, ତା ବାହାଘର ଦିନ ଟାଟା ବାଏ ବାଏ କରିଦେବା ନା କଣ, ବାଏ ବାଏ ଟାଟା ଗୁଡ ବାଏ ଗୟା। ତ ବର୍ତ୍ତମାନ ମୁଁ ଟିକେ ଆମ ଯେଉଁ ରୋଷେଇ ହେଉଛି ସିଆଡ଼େ ଆସୁଛି, ଏପଟେ ଦେଖନ୍ତୁ ନିର୍ବନ୍ଧ ପାଇଁ ଟେଣ୍ଟ ଫେଣ୍ଟ ହେଇଛି, ତ ଖିଆ ପିଆ ହେବ, ସବୁ ପୁଅ ଘରୁ ଆସିଲେ, ତ ସେପଟେ ଦେଖି ଆମର ବିପିନ ମୂଷା କ'ଣ ରୋଷେଇ କରୁଛନ୍ତି। ତ ଏପଟ ସାଇଡ଼ରେ ଖଟା ଆମର ରେଡି ହେଇଯାଇଛି, ଖଟା ଫାଷ୍ଟ ବାହାରିଛି, ଡାଲି ବାହାରି ଯାଇଛି ନାଇଁ କି, ହଁ ଖାଲି ଡାଲି ଗୋଟେ ଛୁଙ୍କ ମରା ହେବ ଗୋଟେ ବୋବାଲିଆ, ଆମର ତ ବିପିନ ମୂଷା ରୋଷେଇ ଆଉ ସବୁ କାମରେ ନା କ'ଣ ମୂଷା, ଆପଣ କଣ ମୂଷା ବାହାରିବ, ପନିର ବାହାରିବ ନାଇଁ, ମାଛଟା ଆସିବ ନାଇଁ, ହଉ। ତ ଏପଟେ ଆମର ପନିରଟା ବି ରେଡି ହେଇଗଲାଣି, ଏଇଟା ଦେଖନ୍ତୁ, ତାପରେ ନେକ୍ସଟ ମାଛ ଖଣା ଯାଉଛି। ବା କଟରା ମାଛ ପୁରା ବାହାରିଲା, ଏଇଟା ନେକ୍ସଟ ମସରୁମ ବାହାରିଲା, ଦେଖିକି ପାଟିରୁ ଲାଳ ଗଡ଼ିଲାଣି। ତ ବର୍ତ୍ତମାନ ମସରୁମଟା ରେଡି ହେଇଯାଇଛି, ଟିକେ ଆମ ବିପିନ ମୂଷାଙ୍କ ହାତ ରୋଷେଇ, ତ ସବୁବେଳେ ଆମର ମାନେ ଆମ ଗାଁରେ ଯାହା ହବ ମାନେ ମୂଷା ଆମର ଆସିବେ, ତାଙ୍କର ଗୋଟେ ମସରୁମଟା ମୋତେ ଟେଷ୍ଟ କରିବା, ଟିକେ ଟେଷ୍ଟ କରିବା, ତାର କହିବା କ'ଣ ହେଇଛି, ମଜା ବଢିଆ ହେଇଛି, ପୁରା ଏକଦମ ଫାଷ୍ଟ କ୍ଲାସ୍, ମସରୁମଟା ମୂଷା କଞ୍ଚା କରୁଛନ୍ତି, ଏକଦମ ଫାଷ୍ଟ କ୍ଲାସ୍ ହେଇଛି। ଆଉ ଏବେ କ'ଣ ବାହାରିବ ମୂଷା, ଲାଷ୍ଟ ଆଇଟମ୍ ମାଛଟା ଖାଲି ରହିଲା ନାଇଁ କି, ତ ଠିକ୍ ଅଛି। ତ ବର୍ତ୍ତମାନ ଏପଟେ ନିର୍ବନ୍ଧ କରିବା ପାଇଁ ପୁଅ ଘର ଲୋକ ଆସିଥାନ୍ତି, ଅଳଙ୍କର ଶୁଭ ଅଳଙ୍କର ଶୁଭ
समझते देखे देखे लिया जल्दी काम ओम श्री श्री जगन्नाथ महाप्रभु को श्री चरण शरण दानी कर्ण मानी दुर्योधन गंगा जल उज्जवल जमुना जल कल्लोल श्री ल श्री सामंत श्री सामंत श्री सामंत भुवन मौज निवासी श्रीमान श्रीयुक्त दीनबंधु ज्येष्ठ पुत्र आयुष्मान गणेश बेहरा निमेपुर मौजा निवासी श्रीमान श्रीयुक्त संजय कुमार परिडा कनिष्ठ कन्या आयुषमती गीता राणी परिडा विवाह देवु जून मास 26 तारीख माहे आषाढ़ मासे शुक्लपक्षे अष्टम्यां तिथौ चंद्रवास सोमवार उत्तरा फाल्गुनी नाम नक्षत्र कन्या लग्ने ए दिन दीवा ए दिन दीवा दुई घंटा चबीश मिनट गते चार घंटा शून मिनट मध्य तार चंद्र शुद्धि को प्रजापति घट सूत्र विवाह पाणी ग्रहण उत्तम रूपे जोगाइला साई भाई बंधुवर्ग मान सम्मुखे लग्न श्री बार पत्र लिखिदेली कि दरकार बेले कर्म आसब बरानुगमन दीवा नौटा सैंतीस मिनट गते बारटा अड़चाश मिनट मध्य है श्री शुभमस्तु श्री शुभमस्तु श्री श्री सर्वस्व ओम श्री आते लक्ष्मी जी का निर्बंध सरला बेल पूरा संध्या गला मान पुओ घर लोक जो आसते खाई गले छा राति तो आम ये खाइलुँ मानते गरम तो प्रबल जी घर आनी देख टोटाली आम बही आम सब पर फैमिली सब बही आई आम गोटे नांडुल आई नांडुल नंगला बुल पैंट सार्ट खोल तो आज आइटमटा हो रईस होता डाल डाल फ्राए गोटे खटा छतु पनीर आछ जो मान दिन शुभ जिनसा सब मैटा पूरा मानते अब सारा हौ चल तो मुझे आगुआ खाई टेस्ट कर तुम्हें खाओ मुझे खंदा समय बस खाई मु रोष बास करा कौन कौटा मैं टेस्ट कर से आते गोटे पर गोटे खिया पिया सरला आज मान फ्री खाइबा मागणा खिया सरला ଏଇଟା ଗୀତା ତରଫରୁ ମାନେ ତାଙ୍କ ତ ଯାହା ବି ହଉ ତାକୁ ବି ଆମେ ଗୋଟେ ଆମ ତରଫରୁ ବି ଗୋଟେ ଫେୟାରୱେଲ୍ ପାର୍ଟି ଦେବୁ ନା କ'ଣ ଏଇଟା ଖୁବ୍ ଶୀଘ୍ର ହବ ତାପରେ ଆମର ସବୁ ଆସିଛନ୍ତି ଆରି ମାନେ ବାହାଘର ପାଇଁ ସବୁ ଆଗୁଆ ଆଇ ଆସି ସବୁ ମାନେ ଡେରା ପକେଇ ବସିଲେଣି ଖାଇବେ ପିଏ ଯିବେ ତ ଆମେ ଆଉ ଗୋଟେ ନେକ୍ସଟ ଭିଡିଓରେ ଗୋଟେ ପୁରା ମାନେ ସମସ୍ତେ ପୁରା ଗ୍ରୁପରେ ଗୋଟେ ଭିଡିଓ ବି ଆସିବ ଗୋଟେ ଫେୟାରୱେଲ୍ ପାର୍ଟି ତାକୁ ଦେବୁ ତ ପୁଣି ଦେଖା ହବ ଆଉ ଏକ ନୂଆ ପଟରେ ସେପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।